ଉଣେଇଶ ବର୍ଷ ହେଲାନ ନାଇଁ ବିହା କରିବାକେ, କେବେ ବିହା କରିବେ ବି ଜଣା ନାଇଁ ମା, ଏନ୍ତା ବିହା ତ ହେଇଛି ଯାଇକାନ ମନାଚୁନ ଏନ୍ତା ଚାଲିଛେ ଏନ୍ତା ଦେଖେ ଇଟା ବାପା ହିସାବ ଥିଲାନି ଯେତେ ପାଠ ପଢ଼ିଥିଲେ ଚୁଲି ଡୁଙ୍ଗବା କି ପାଠ ପଢ଼ବା ପାଚିଲା ପତ୍ର ମୁଇଁ ଆ ସୁଖୀ ମରିଯିବି ଆଉ ତାହେଲେ ପଢ଼ନାଥିନି ଦେଖିବି ବୋଲି ମୁଇଁ ଆଶା କରିଛେ ଆଜି ଦିନ କାଟିନ ଯା ହାତ ଦଶ ଚାର ହାତ କାଣ କାହାକେ କହିବି ଯା ତ ଯା ମୁନି ଆଉ କାଇଁ ନାଚ ନାଚୁଛେ ଯେ ଏରିଆ କପେଇ ଯାଉଛେ କାଇଁ ନାଚ ନାଚୁଛେ ଯେ ମୁଁ ଏଇ ରାଜ୍ୟରେ ହେଇପାରିବି ଆପଣ ମାନେ ଝିଅମାନଙ୍କୁ ନେଇକି କାଣ ଏମିତି ଯାଉଛ ସତେ ଖାଲି କାଣ ଝିଅ ଜନ୍ମ ଚୁଲି ମୁଡ଼କେ ଝିଅର ଭବିଷ୍ୟତ ଖାଲି କାଣ ବିବାହର ସେ କୌଣସି ଉଚ୍ଚ ପଦପଦବୀର କ'ଣ ଅଧିକାର ହୋଇପାରିବ ନାହିଁ କେବେ ସୁଧୁରିବ ଏ ସମାଜ କାହାଠାରୁ ସୁଧୁରିବ ଏ ସମାଜ ପ୍ରଥମେ କିଏ ଚିନ୍ତା କରିବ ଏଇଟା ଆମ ଛୁଟିଆ ପ୍ରୟାସ ବିଚାର ଆପଣ କରିବେ ଭଲ ଲାଗିଲା ଆପଣ ଆମର ଭିଡ଼ିଓ ଦେଖିଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଆମର ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।